ଯେନ୍ତା କି ଗୋବିନ୍ଦ ମୋର ବଦଲା ନଉଛି ଏଟା ଟିକେ ମଠେଇ ଦେଲି କେ ବସୁନି କି ବିଷ ତୋ ଦୁଃଖ ଥୋ ବସତ କାଟେ ଦୁଃଖ ତୁ ଫୁଲି ଆଇଲେ ଖେଲି ଦେମା ଭାଇ ଭୁଲି ଯିମା ସବୁ ଦୁଃଖ କେନ୍ତା ଲାଗ୍ଲା ସେରି କହବ ହେତେ ବେକାରୀ ସାରି ଗୋଟେ ଗୋବିନ୍ଦ ତୁ କେନ୍ତା ଲାଗ୍ଲା ମତେ ଭଲ ଲାଗିଛି ଟିକେ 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 ଭଲ ଲାଗିଛି ଟିକେ ଟିକେ ରହ ବୋଲେ ତୁ ଗୋଟେ କହିଥାନ୍ତା ମୁଁ ତ ନେଇ ଜାଣେ ଦେଖୁଛ ଏଇଟା ପିଠା ବନୁଛି ମୋ ମାଆଟା ଛତୁଆରେ ଏଇଟା ଛତୁଆ ଅଛି ଦେଖ କେତେ ମସ୍ତ ଚୁଆଲି ପିଠା ଭାଇ ଦେଇଛି ଏଇଟା କିଏ ମୋ ମାସି ଇଆଡ଼େ ବାହାରୁଛ ଏଇଟା ଯେମିତି ଛତୁଆ ପିଠା ଦେଖ ହେଇସାରିଲା ବେଳକୁ ଦେଇଛି ଦେଖ ବାକି ନେଲେ ଦେଖ ସକାଳୁ ସକାଳୁ ବାହାରି ଗଲି ମୁଁ ତାକୁ ସବୁ ଲେଚର ପେଚର ଆମର ଗାଁରେ କେନ୍ଦ୍ର ଯୁଛନ୍ତି ଛୁଆମାନେ ଦୁଇଟା କି ଦେବ କେନ୍ଦ୍ର କରୁଛନ୍ତି ଦେବ କେନ୍ଦ୍ର ଦେବ କରୁଛନ୍ତି ହଉ ତମେ ମାନେ କେନ୍ଦା ଅଛ ମୁଁ ବୁଧ ଭଳିଆ ଅଛେ ଆଜି ନାଇକି ବ୍ୟାଡ଼ମିଣ୍ଟନରୁ ଆଜି ଷ୍ଟାର୍ଟ କରମା ଭାରି ନିହୁ ଆଉ ଟିକେ ବ୍ୟାଡ଼ମିଣ୍ଟନ ଟିକେ ଦେଖେଇଦିଅ ଯେନ୍ଟା ଗୋଟେ ଫାଟିଯାଇଛି ଗୋଟେ ଟୁଟି ଯାଇଛି ଯେନ୍ଟା ମେସିନ୍ କରି ବନେଇଛୁ ଚାଲ ଯିମା ଆଉ ମସ୍ତ ଖେଲମା ମଜା ଲାଗ୍ବା ନିହୁ କେନ୍ଦା ମୁଇଁ ଆଗିଡ଼ିଆ ଖେଲ୍ମି କେ ଆଗିଡ଼ିଆ ବୋଲଛେ ଏ ମୁଇଁ ଡେବ୍ରି ଧରମି ବୁଝିନି ତୁମି କହ ଚଲ୍ବା ତ ଯେନ୍ତା ଧରଲେ ଆଉ ଏଇଟା ସିଧା ଆମର ବେର ଏଇଟା ଦେଖୁଛ ଏଇଟା ଆମର ବେର ଦେଖ ଏଇଟା ତୁମେ ମାନେ ଦେଖିଥିବ ବି ଭିଡ଼ିଓରେ କେତେଟା ଆଉ ଏଇଟା ଆମର ଖେଲ୍ବାର ଜାଗା ଏଇଟା ଏଇଟା କରେ ଏଇଟା ଆମର ଖେଲ୍ବାର ପଡ଼ିଆ ଇହାଦେ ବନେଇଛୁ ମସ୍ତ ଲାଗ୍ବା ଇଆଡ଼େ ଅଛି ହାଇଟି କରିଦେ ଏଇଟା ନାଁ ହେଉଛି ଗିରିଶ ଆଉ ଏଇଟା ଫଗୁରେ ପରେ ଛୁଆମାନେ ଗୁଧେଇ ଦେବେ ନିବୁ ଖେଲ୍ବୁ କି ନେବୁ ଫୁକୁ ଆଉ ଖେଲ୍ବି ବୋଲଛେ ଏଇ ତ ପୁରା ମୋଟା ଅଛି ବୋଲି ଧୁରକୁଟ ମଖିଦେବି ପୁରା କାନି କିନା ଭଗାବା ଭିଏସ୍ ମୋ ସାଙ୍ଗ ଅଛେ ଖେଲ୍ମୁ ଆଉ ଆଜି ଯେନ୍ଟାକି ବହୁତ ଦିନ ବୁଇନା ଖେଲି ଦେଇଛେ ବୋଲେ ଡେବିଡ଼ା ଟିକେ ଖେଲିଦେବା କେନ୍ଦା କେନ୍ଦା ଖେଲିବା ପାଇଁ ଚାଲ ଆଡ଼େ ଆଡ଼ିଯ ମୁଁ ଇଆଡ଼େ ଅଛି ପହିଲା ମୋର ଆଳୁ ଚଷ୍ କରମୁ ପହିଲା ବୁଇନା ଚଷ୍ କରମୁ ତାପରେ ଡେବିଡ଼ା ଖେଲ୍ମୁ ଚାଲ ରାଜା ପହିଲା ଆଶା ଆଡ଼େ ରଖୁଛ ଏଇଟା ରଖ ପୁରୀ ଗଲା ପହିଲା ପହିଲା ଆଉ ଇହାଦେ ରାଜା କି ଦେଖ କେନ୍ତା ଖେଲୁଛନ୍ତି ଆମର ବେଲକୁଦେ ହଁ ଏଇଟା ଦେଖ ପହିଲାରୁ ଏଇଟା ଭଞ୍ଜା ବି ପଳେଇ ଆଇଲେ ନା ଏଇଟା ଭଞ୍ଜା ଏଇଟା ଫଗୁ ମଗୁଥିଲେ ଆଉ ଟିକେ ଟିକେ ରୁ ଷ୍ଟାର୍ଟ ହେଇଗଲା ନା ବାକିଟା ବନାଉଛ ଆଉ ମୟା ଲାଗ୍ବା ଚାଲ ଦେଖୁଛନ୍ ଯିମା ଆଉ ଯବୁ ଇଏ ଆଜ୍ଞା ଦେଖ କେନା କରୁଛି ଦେଖ ଏଇଟା ମୁଖେ ଦେଇଛନ୍ ଯହ ଯ କିଛି ନାଇଁ ଯହ ଯ ଯେ ମୁଖରେ ମୁଖରେ କ୍ଷେତରେ ସେଟା କାଣା ଡରୁଛୁ ଛେରା ଆଉ କାରି ଚାଲ ଯିମା ଆଖି କାକଡ଼ା ହେଇଯିବ ଆଜି ଆଉ ବାକିଟା ବନ ଚାଲ ଦେଖିକି ଯିବା ପଟା ହେଲାନ ଏଇଆନ ଘରକୁ ବନାମି ଆଉ ଇଆଡ଼େ ଦେଖ ଆମର ଛୁଟି ଯାଇଛେ ଆମର ଫାଇଲାର ଘର ଦେଖ ଆଉ ପଡ଼ଛି ଭାଇ ଗଲାନ ଏଇଟା ପଡ଼ଛି ଭଙ୍ଗା ହେଇଛେ ଆମର ଛୁଟି ଇଆଡ଼େ କେମିତି ଅଛେ ଇଆଡ଼େ ଦେଖ ଛୁଟି ଅଛେ ଛୁଟି ଆଜି ଭୁଲି ଖେଳିବୁ କିଣି ଖେଳୁ ହଁ ତଦିନି ମୁଁ କାବା ଦେଖିବି ଆଉ ଚାଲ ଇହା ଯିବା ଫୁକୁ ଆଣମା ଜିତୁକେ ଟିକେ ଦେମା ଆଉ ଛୁଟିକେ ଟିକେ ଦେମା ଏଇଟା ତ ତୋରଣି ହେଲି ତ ନାନି ସେ ଛୁଟି ଛୋଟିଆ ତ ଚାଲ ଯିବା କିଏ ତେଙ୍ଗେ ପାଟିଅନି ଏଇଟା ଇଏ କେନ୍ତା ଲାଗ୍ଲା ଛୁଆ ମାନେ କରୁଛନ୍ତି ଆଗେ ଚାଲ ଯିବା
ইয়ার দেখো আমার ছোটুকে মুখে দিল এটা অ্যাটাক করে দিল না দেখো এটা ইয়ার দেখো আমার দোকান আর বলে বললেন ইয়ে পুরা লাল হয়ে গলা রে হাড়ে গলা হাড়ে গলা রে হাড়ে গলা রে হাড়ে গলা রে চল ছোট আমার দাদা ছোটুর মুখ আর দিছিল না দেখো ছোটুর মুখ এটা গুটি বাবু আছে পুরা খতরনাক দিছিল না এলা ওটাকে বাজিছিল দেখলো পুরা খতরনাক না ছোটু চল যা তুই একলা খালি খেলবু দূরে না কে কিনিল চল দে দেবো কে হলা কাঁদু চুকে তুই কাঁদু চুকে তুই দেখালু দেখা বলে মারি তো পালু বলে জ্বলছি নি হাত গোট বলে কেলা ততলার আনছু কি হোলি খেলি বলে আমার গাঁ খেলি হবা বর্ষ ওকে না খেলছি কহি দিব হোলি বহুত মজা মস্তি খেলছি মজা বি লাগছে বহুত মজা চল হোলি খেলি যা বাকিটা মনে আড়ে আছো হোলি খেলবার চারি মাস
ভাল লাগিছে ভিডিওটা লাইক কৰিব আৰু চেনেলটো ছাবস্ক্রাইব কৰিব আৰু ফেৰ মিলিম নতুন ভিডিও কৰি বাই বাই।